ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆମର ରେଡ଼ି ହେଇକି ଆସିକି ବାଲକୋନିରେ ଠିଆ ହେଇଯାଇଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ହଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମୁଁ ଆସିକି ପ୍ରଶ୍ନର ଉତ୍ତର ଦେବା ପାଇଁ ପୁରା ରେଡି ହେଇକି ଛିଡ଼ା ହେଇଯାଇଛି। ଆଉ ନମସ୍କାରଟା କିନ୍ତୁ ଲାଗୁଥିଲା ଭୋଟ ପାଇବା ପାଇଁ। ଆଉ ସାର୍ ଆସିକି ରେଡି ହେଇଯାଇଛନ୍ତି ପ୍ରଶ୍ନ ପଚାରିବା ପାଇଁ। ଆଉ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ହଉ। ଯେଉଁ ଶବ୍ଦ ଆସୁଛି, କ'ଣ ଶବ୍ଦ ଆସୁଛି କହିଲ? କ'ଣ ଶବ୍ଦ ହେଉଛି? କେଉଁ ଶବ୍ଦ ଆସୁଛି? କିଏ? ଏଇ ଏଇ ଶବ୍ଦଟା କେବଳ ବର୍ଷା ଦିନେ ଆସୁଛି। କଡ଼ କଡ଼ ଡାକ। ହଁ। ଝିଣ୍ଟିକା, ବେଙ୍ଗ। ବେଶୀ ବେଙ୍ଗ ମାନଙ୍କ। ସେ ଏମିତି ଏକ ପକ୍ଷୀ ଯିଏ ବର୍ଷା ହେଲେ ନାଚେ। ବର୍ଷା ହେଲେ ନାଚେ? ବର୍ଷାକୁ ଦେଖିବ ମାନେ ନାଚିବ। ବର୍ଷାକୁ ଦେଖିଲେ ନାଚିବ? ହୁଁ। ମୟୂର। ଦେଖିଛ? ନା, ବହିରେ ପଢିଛି। କଳା ମେଘ ମୁଁ ଦେଖି କିନ୍ତୁ ମୟୂର ନାଚେ। ଦେଖିଛି, ମୁଁ କିନ୍ତୁ ଦେଖିଛ? ଦେଖିଛି ମୟୂର ନାଚ। ମୁଁ ଦେଖିନି, ମୁଁ ଖାଲି ବହିରେ ପାଠ ପଢିଛି। ଆମେ ଯେତେବେଳେ ସୁଟିଂରେ ଯାଉଥିଲୁ, ସେ ଗୋଟେ ଫ୍ୟାକ୍ଟ୍ରି ଥିଲା, ଆଲୁମିନିୟମ ଫ୍ୟାକ୍ଟ୍ରି, ସେଠି ସୁଟିଂ ହୁଏ। ପୁରା ସେ ଦେଖିଛ ନା ଜଙ୍ଗଲ। ଆଖିରେ? ହଁ, ସାପ ଦେଖିଛି, ମୟୂର ଦେଖିଛି। କଣ କି ନା କଣ? ସାପ, ସାପ, ବଡ଼ ସାପ, ଫଣା, ବଡ଼ ଫଣା। କି ସାପ? ରହିଆଛି। ହଉ, ନେକ୍ସଟ। ହୁଁ। ତା ଶରୀର ସାରା କଳା ଧଳା ଗାର, ଘୋଡ଼ା ପରି ଦେଖାଯାଏ କିନ୍ତୁ ସେ ଘୋଡ଼ା ନୁହେଁ। କହିପାରିବ? କଳା ଧଳା ଗାର? ହୁଁ, କି ମଶା? ହୁଁ। ତା ଶରୀର ସାରା କଳା ଧରା କଳା ଧରା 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 କହୁଛି, କଳା ଧଳା ଗାର। କରା ଧରା। କଳା ଧଳା ଗାର। ହୁଁ। କିନ୍ତୁ ସେ ଘୋଡ଼ା ପରି ଦେଖାଯାଏ, ଘୋଡ଼ା ନୁହେଁ। ଘୋଡ଼ା ପରି ଦେଖାଯାଏ କିନ୍ତୁ ଘୋଡ଼ା ନୁହଁ, ଏଇଟା ମୁଁ କହିପାରିବିନି, କାହିଁକିନା ସେମିତି କିଛି ମୁଁ ଦେଖିନି। ଦେଖିନ କାହିଁକି? ନନ୍ଦନକାନନ ଯାଇକି ଦେଖି ଦେଖିକି ଆଇଛ। ଓଟ। ହଁ, ଓଟ ଦେହରେ କଳା ଧଳା ଗାର ଥାଏ ତ। କଳା ଧଳା ବାଘ। ହଁ ହଁ, ଘୋଡ଼ା ପରି ବାଘ ଦେଖାଯାଏ। ହରିଣ। ଛେନା ପାଚିଲା କଦଳୀ। କଳା ଧଳା। ଛୋଟ ପିଲାଟେ କହିଦବ। ବିଲେଇ, ବିଲେଇ। ହଁ ହଁ। ଆଉ କଣ? ଜେବ୍ରା। ଓହୋ। ଏତେ ଆରେ ଶୁଣ, ମୁଁ କହି ବୋଗସ୍। ଆସୁଥିଲି, କହିଥାନ୍ତି ନା ନାଇଁ ଆଗକୁ? ତମେ କାହିଁ କହିଦେଲ? ଆଉ ମୁଁ ଆଉ ପଚାରିଥିଲି। ଦୁନିଆ ଯାକ ଯେତିକ ପଶୁ ସମସ୍ତଙ୍କ ନାଁ କହିସାରିଲା ପରେ ପଡ଼ିଥାନ୍ତା ମଝିରେ ଆଉ। ହଁ, ପଢିଥାନ୍ତେ, ତମେ କାହିଁ କହିଦେଲ? ଆଗୁଆ କହିଦେଲ ଆଉ ମୋ ସାଙ୍ଗେ ଝଗଡ଼ା କରୁଛ। ହଉ, ସେ ସୂର୍ଯ୍ୟ କିରଣ ପାଇଲେ ଉତ୍ତାପ ବଢ଼ାଏ, ହେଲେ ପାଣି ପିଇଲେ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ମରିଯାଏ। ସେ କ'ଣ? ପାଣି ସୂର୍ଯ୍ୟ ପିଇ କିରଣ ପାଇଲେ ସେ ଉତ୍ତାପ ବଢ଼େଇବ ତାର, ହୁଁ। କିନ୍ତୁ ପାଣି ପିଇଲା ମାତ୍ରେ ଧୀରେ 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 ମରିଯିବ। ସେ କିଏ? ପାଣି ପିଇଲେ ଧୀରେ ଧୀରେ ମରିଯିବ? ହୁଁ। ପାଣି ପିଇଲେ କିଏ ମରିଯାଏ? ଏଇଟା ଯଦି କହିଦବ, ମୁଁ ଜାଣିବି ଯେ ସ୍ମାର୍ଟ। ଥାଉ ଥାଉ, ମୁଁ କହିବିନି। ମୋର ସ୍ମାର୍ଟ ସୁପର ହବା ଦରକାର ସ୍ମାର୍ଟ। ନାହିଁ ନା, ମୋର ସ୍ମାର୍ଟ ହବା ଦରକାର ନାହିଁ। ହେଲା, ମୁଁ କହିପାରିବିନି। ସୂର୍ଯ୍ୟ କିରଣ ପାଇଲେ ସେ ତା ଉତ୍ତାପ ବଢ଼ାଏ, ହୁଁ। କିନ୍ତୁ ପାଣି ପିଇଲା ମାନେ ସେ ମରିଯାଏ। ଶୋଷ। ଉତ୍ତାପ, ଶୋଷରୁ ଉତ୍ତାପ କୁଆଡ଼େ ଆସିବ? ଝାଳ, ପବନ। ଝାଳର ଉତ୍ତାପ କୁଆଡ଼େ ଆସିବ? ଶୋଷର ଉତ୍ତାପ କୁଆଡ଼େ ଆସିବ? ତାର ଉତ୍ତାପ ବଢ଼େ। ତାର ଉତ୍ତାପ ବଢ଼େ? ହୁଁ। ସୂର୍ଯ୍ୟ ଦେଖିଲେ? ସୂର୍ଯ୍ୟ ଦେଖିଲେ ନୁହଁ, ଆଉ ସୂର୍ଯ୍ୟ କିରଣରେ। ଓ, ସୂର୍ଯ୍ୟ କିରଣରେ ତାର ଉତ୍ତାପ ବଢ଼େ। ହୁଁ, କଣ? କିନ୍ତୁ ପାଣି ପାଇଲା ମାନେ, ପାଣି ପିଇଲା ମାନେ ମରିଯିବ। ପାଣି ପିଇଲା ମାନେ ମରିଯିବ? ହୁଁ। ମେଘ। ଉତ୍ତାପ ବଢ଼ାଏ, ତା ତାତି କୁଆଡ଼େ ଆସିବ? ଆଉ ସୂର୍ଯ୍ୟ, ମେଘ ଆସିଲେ ସୂର୍ଯ୍ୟ ଇଏ ହେଇଯାଆନ୍ତିନି? ମୋର ସ୍ମାର୍ଟ ହବା ଦରକାର ନାହିଁ। ନିଆଁ। ନିଆଁ? ସୂର୍ଯ୍ୟ ଦେଖିଲେ ତାର ଉତ୍ତାପ ବଢ଼େ? ସୂର୍ଯ୍ୟ ଦେଖିଲେ ନୁହଁ, ସୂର୍ଯ୍ୟ କିରଣରେ। ଓ, ସୂର୍ଯ୍ୟ କିରଣରେ ତାର ଉତ୍ତାପ ବଢ଼େ। ପାଣି ଦେଖିଲେ, ପାଣି ପାଣି ପିଇଲେ ପିଇଲେ ମରିଯାଏ? ମରିଯାଏ। ତାର ଲାଞ୍ଜରେ ପ୍ରବଳ ରୁମ ଥାଏ। ହୁଁ। ଦେଖିବାକୁ ମୂଷା ପରି କିନ୍ତୁ ମୂଷା ନୁହେଁ। ଗଛରେ ଲୁଚିକି ରହେ। ମୂଷା ପରି, ମୂଷା ପରି ନା? ହୁଁ, କିନ୍ତୁ ମୂଷା ନୁହଁ, ତା ମୋଟା ଲାଞ୍ଜ। କ'ଣ ତାକୁ ଗୋଟେ କହନ୍ତି ବା, ମନେ ପଡୁନି। ଆଉ ହିଣ୍ଟସ୍ ଦବ ଯଦି କହିବି, ତା ନା ନାଁରେ ନା, ମୂଷା ଆମର ଅଛି। ହିଣ୍ଟସ୍ ତ ଦରକାର ନାହିଁ, ହେଲା। ତା ନାମରେ ମୂଷା ଅଛି। ଆଁ? ତା ନାମରେ ମୂଷା ଅଛି। ଗୁଣ୍ଡୁଚି ମୂଷା। ହୁଁ ହୁଁ। ହାଁ। ହୁଁ। କହିଦେଲି। ଲାଷ୍ଟ ପ୍ରଶ୍ନ। ହୁଁ। ସେ ମାଟି ତଳେ ରହେ, ତା ହଁ। ଶରୀର ସମ୍ପୂର୍ଣ୍ଣ ନରମ, କିନ୍ତୁ ସେ ଚାଷୀର ସବୁଠୁ ବଡ଼ ବନ୍ଧୁ। ବଡ଼ ବନ୍ଧୁ। ବନ୍ଧୁ। ହୁଁ, ମାଟି ତଳେ ରହେ, ତା ଶରୀର ସମ୍ପୂର୍ଣ୍ଣ ନରମ, ହୁଁ। କିନ୍ତୁ ସେ ଚାଷୀର ସବୁଠୁ ବଡ଼ ବନ୍ଧୁ। ବଡ଼ ବନ୍ଧୁ। ହୁଁ, ଚାଷୀକୁ ବହୁତ ସାହାଯ୍ୟ କରେ। ସାହାଯ୍ୟ କରେ। ଜିଆ। ହୁଁ। ଜିଆ। ହୁଁ। ସେ ଚାଷୀର କେମିତି ବନ୍ଧୁ? ଜମିକୁ ଉର୍ବର କରାଏ। ଓ, ଜିଆ। ଆଉ ତାମାନେ ମୁଁ ଖଇଦେ କହିଦେଲି, ଏ ଖଇଦେଲି କହିଲେଣି। ଖୋଇଦେଲି। କହିଦେଲି। ହୁଁ। ଆଉ ସବୁ ପ୍ରଶ୍ନ ଶେଷ। ସରିଗଲା। ଦର୍ଶକ ବନ୍ଧୁ, ସମସ୍ତ କୋଶ୍ଚିନ୍ ସରିଯାଇଛି। କୋଶ୍ଚିନ୍ ଗୁଡ଼ିକ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ ଆଶୀର୍ବାଦ କରିବେ, ଆଉ ଟିକେ ଏମିତି ଦିବ୍ୟ ଦୃଷ୍ଟି ଆମ ଉପରେ ରଖିଥିବେ। ଆଉ ଆଜି ପାଇଁ ଏତିକି, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।